कैमरामैन जल्दी फोकस करो।
शबरपल्ली आसिली नाटी हेउची शशिकला आ पिता हेउछंती ऋषि द्रोणाचार्य हेले ए बौला पथरे आसिला बेले ना मो सहित गोटे घटना घटे जाइसी जानिछ कण घटिला किलो से मेघ से दुष्ट मेघटा मते जेमिति थट्टा करिसिलो सांग सतर किलो हाँ हाँ से मेघरू जेते बेले टिपा टिपा वर्षा झरी पड़ुछि मो देहटा पूरा शीतई जाउछिलो 7 किलो हाँ हाँ सतरे हेले से दुष्ट मेघ को देखी मु कौन कहबी जानिछ कण कहबा किलो सुनिबा मन देकी सुना वर्षा झरणा साथे बिजुलीरा परसे मधुभरा संगीत शुणी मन हरसे चिबाळना ओ मळय मिसा पवन
ଅନେକ ଦିନ ହେଲାଣି ମୋ ମନ ଭାରି ଦୁଃଖିତ ଅଛି ଲୋ ବଉଳ। ଆରେ ଜେମା ହଁ କାହିଁକି ଅଛି ଲୋ? ସେ କଥା ମୁଁ ପରେ କହିବି, କିନ୍ତୁ ତମେ ମାନେ ମତେ ଖୁସି କରିବା ପାଇଁ କିଛି କହିବନି ଲୋ? କହିବୁ ଲୋ? କହିବ? ହଁ ଲୋ। ତାହେଲେ ଠିକ ଅଛି, କୁହ କୁହ। ତାହେଲେ ଶୁଣ ଲୋ। ହଁ ଶୁଣୁଛି। ଆରେ ଜେମା ହଁ ତୁମକୁ 16 ଯାଇ 17 ଛୁଇଁଛି। ସତରେ ଲୋ ବଉଳ? ହଁ, ଆଉ ଏ ବୟସରେ ନା ଘରେ ରହିବାକୁ ଇଚ୍ଛା ହଉଛି ନା ବାହାରେ ବୁଲିବାକୁ ଇଚ୍ଛା ହଉଛି ମା? ତୁ ଠିକ କହୁଛୁ ଲୋ ସାଙ୍ଗ। ଜେମା ହଁ ଶୁଣୁଛ ନା? ଶୁଣୁଛି ପରା। ତାହେଲେ ଶୁଣ ଲୋ। ହଁ ହଁ ସୁଲଭୟତି ଜୀବଧାଙ୍ଗାରୀ ଏ ମଲିମା କରା, ସୁଲଭୟତି ଜୀବଧାଙ୍ଗାରୀ ଏ ମଲିମା କରା, ଇ ଜୀବଧାଙ୍ଗାରା ଦେଖି ନା একলা একলা নাচ। ଆଲେ ଜେମା ବଉଳ ହାଲୋ। ତାପରେ ତାପରେ ଶୁଣିବ। ହଁ ଲୋ। ଜେମା ରେ ଜେମା ତୋର କାନରେ ସୁନା, ପାଲି ଚୁଲି କଟେ ଚମ୍ପା ବରନା। ଜେମା ରେ ଜେମା ତୋର କାନରେ ସୁନା, ପାଲି ଚୁଲି କଟେ ଚମ୍ପା ବରନା। तुम्हारे चुमा तोर काନରେ चुमा, रतिया देवाल सुना बरना। चालती सा आली झुली काता चुमा रामोली, चालती सा आली झुली काता चुमा रामोली, देखी देले पागला बाकेरे। किसी का जेल में आएगा जमा जेल में, किसी का जेल में आएगा जमा जेल में।
बोल हाला ହେଲା ଲୋ ହେଲା ତମ ଗୀତ ବାଦ୍ୟ ଶୁଣିକି ମୋ ମନ ଭାରି ଖୁସି ହେଲା ଲୋ ସାଙ୍ଗ। ଏ ବଉଳ हाला ଦେଖିଲ ଦେଖିଲ ଏ ବଣଟା କେମିତି ସୁନ୍ଦର ଦେଖାଯାଉଛି। हाला ଆଉ ଏ ଉଦ୍ୟାନରେ ଫୁଟିଥିବା ଫୁଲ ଗୁଡାକ କେତେ ସୁନ୍ଦର ଦେଖାଯାଉଛି। ଜାଣିଛ ସଖୀ हाला ଯେତେବେଳେ ଏ ଫୁଲରୁ ସେ ଫୁଲ ପ୍ରଜାପତି ମାନେ ଉଡି ବୁଲନ୍ତି ତାହେଲେ ମୋ ମନ କେମିତି ଲାଗେ। କେମିତି ଲାଗିଥିଲା? ଏ ସୌନ୍ଦର୍ଯ୍ୟ ଦେଖି ମୋ ମନ ଭାରି ଖୁସି ହୁଏ ଲୋ ବଉଳ। ହେଲେ ସାଙ୍ଗ हाला ଯେମିତି ଲାଗେ ମତେ ଆଜି ମୁଁ ଦିନ ସାରା ରାତି ସାରା ଗୀତ ଗାଇବି ଆଉ ତମେ ମାନେ ମୋ ଗୀତରେ ସବୁ ଝୁମି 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 ନାଚିବ ବୁଝିଲ। हाला ତାହେଲେ ନାଚିବ ତ? हाला ଠିକ ଅଛି ଲୋ ସାଙ୍ଗ ତାହେଲେ ଶୁଣ। ଦେଖ ସଖୀ ବନ ତହିଁ ତରୁଲତା ମାନ देख सखी बन तही तरुलता मान कोइलीर कुहुकदार चिरिले मन फूले बसे भार गुणु गुणु गान फूले बसे भार गुणु गुणु गान मधुमक्खी क्या से घर मधु करे गान मधुमक्खी क्या से घर मधु करे गान। संगत हाला ଶୁଣୁଛ ତ? ଆଜମା ଠିକ ଅଛି। ଫୁଟିଛି ଚମ୍ପା ମଧୁମାଳତି ରଙ୍ଗର ହେନା ସେ ପାରି ମହକ ତାର ଭାରି ସୁନ୍ଦର ଏ ମନ ମୋହର ଫୁଟିଛି ଚମ୍ପା ମଧୁମାଳତି ରଙ୍ଗର ହେନା ସେ ପାରି ମହକ ତାର ଭାରି ସୁନ୍ଦର ଏ ମନ ମୋହର ହୁଏ ନାମ
ଦେଖିଲ ସୂର୍ଯ୍ୟ ଯାଇକି ମୁଣ୍ଡ ଉପରକୁ ଏଇନାଣି। ହାଲୋ ଏଥର ଶୀଘ୍ର ଶୀଘ୍ର ଆମକୁ ଉଆସକୁ ଫେରିଯିବା ଦରକାର। ଚାଲ ଲୋ ଚାଲ ଉଆସକୁ ଫେରିଯିବା। ଆଲେ ଯେ ମା ହଁ ଯିବା ଯେ ଯାଇକି ଶିବ ମନ୍ଦିର ଆସିବା ଲୋ। ଠିକ କହୁଛୁ ଲୋ ସାଙ୍ଗ। ଚାଲ ତାହେଲେ ଶୀଘ୍ର ଶୀଘ୍ର ଉଆସକୁ ଫେରି ଯାଇ ପୁଣି ଥରେ ଶିବ ମନ୍ଦିର ପାଇଁ ଆସିବା। ହାଲୋ ଚାଲ ଚାଲ।